ଯିଏ ଭଦ୍ର ବ୍ୟକ୍ତି ଜଣ କଲିକତାର ସେଠି ବସିଛନ୍ତି ପିଲାଗୁରା ବସିଛନ୍ତି କେହି କେହି ଟିକେ ଦାନା ପାଣି ବି ଦଉନାହାନ୍ତି ଆମକୁ ସବୁ ଦେଖ ଆଙ୍କ ମୁହଁ ଟିକେ ଦେଖ ଆଙ୍କୁ ତ ଜମା ବି ଡାକି ନଥିଲା ସେ ଆଇଛନ୍ତି ଆଉ ଇଏ କଟକ ଶଙ୍କରପୁର ରୁ ଆଇଛନ୍ତି ଏତେ ବାଟରୁ ଆପଣ ବସ୍ ଖର୍ଚ୍ଚ କରି ଆଇଲେ ତରିକନ୍ଦ୍ରୁ ସିଫ୍ଟ ହେଇ ପଳେଇଛନ୍ତି କୌଣସି ଜାଗାଟା ନା ଶାହପୁର ଶାହପୁର ରହିଛ ତମେ ଖାଉଦଉନାହାନ୍ତି କିଛି ପାଣି ଫାଣି ଦେବାର ମନ ରଖୁଥିଲେ ପାଣି ପୁରେଇ ଦେଇଛ ଆଚ୍ଛା
ترجمة نانسي قنقر.
ପୂଜା ସରିଲା ପରେ ଟିକେ ଅନ୍ତାକ୍ଷରୀ ଷ୍ଟାର୍ଟ ହେଇଛି।
ଯଦି ବସି ପଡ ଗୀତଟା କମ୍ପ୍ଲିଟ କରନ୍ତୁ चल उनके लिए कुछ लेते चले उनको दुआएं देते चले थोड़ी खुशियां खुशियां लेते चले थोड़ी बर्फी बर्फी लेते चले ବଞ୍ଚି ପାରେ ନା।